ନମସ୍କାର ବନ୍ଧୁଗଣ। ଗତ ଏପିସୋଡରେ ଆମେ ଜାଣିଲେ କୋଣାର୍କ ମନ୍ଦିରର ସେଇ ଅଦ୍ଭୁତ ଚମତ୍କାରୀ ଶକ୍ତି ବିଷୟରେ। କିନ୍ତୁ ଆଜି ଆମେ ସେଇ କାହାଣୀ ବିଷୟରେ କଥା ହେବା, ଯାହା ବିନା କୋଣାର୍କ ଇତିହାସ ଅଧୁରା। ଏହା ହେଉଛି ଜଣେ ପିତା ଏବଂ ପୁତ୍ରର ସେହି କାହାଣୀ, ଯାହା ଆଜି ବି ଓଡ଼ିଶା ପ୍ରତିଟି ଘରେ ଘରେ ଗୁଞ୍ଜରିତ ହୁଏ। 12 ବର୍ଷର ପରିଶ୍ରମ, 1200 କାରିଗର ଏବଂ ରାଜାଙ୍କର ସେହି ଭୟଙ୍କର ଆଦେଶ। ରାଜା ନରସିଂହ ଦେବ ଘୋଷଣା କରିଥିଲେ, ଯଦି ନିର୍ଦ୍ଧାରିତ ସମୟରେ ମନ୍ଦିର କାମ ଶେଷ ନ ହୁଏ, ତେବେ 1200 କାରିଗରଙ୍କ ମୁଣ୍ଡ କଟା ହେବ। ମନ୍ଦିରର ସବୁ କାମ ଶେଷ ହେଲା, କିନ୍ତୁ ଏକ ବଡ଼ ସମସ୍ୟା ଦେଖାଦେଇଥିଲା। ମନ୍ଦିରର ଶୀର୍ଷରେ ଦଧିନଉତି ବା ଶିଖରର ପଥରଟି କୌଣସି ପରିସ୍ଥିତିରେ ବି ଲାଗୁନଥିଲା। ଠିକ୍ ସେତିକି ବେଳେ ସେଠାରେ ପହଞ୍ଚିଲେ ଏକ 12 ବର୍ଷର ବାଳକ, ଯାହାର ନାଁ ଥିଲା ଧର୍ମପଦ। ସେ ଥିଲା ମୁଖ୍ୟ କାରିଗର ବିଶୁ ମହାରଣାଙ୍କ ପୁଅ। ସେ ଜନ୍ମ ହେବା ପୂର୍ବରୁ ତାଙ୍କର ପିତା ମନ୍ଦିର କାମରେ ଘର ଛାଡ଼ି ଚାଲି ଆସିଥିଲେ। 12 ବର୍ଷ ପରେ ପୁଅ ଯେତେବେଳେ ପିତାଙ୍କୁ ଦେଖିଲା, ସେତେବେଳେ ପିତା ମୃତ୍ୟୁ ଭୟରେ କାନ୍ଦୁଥିଲେ। ଧର୍ମପଦ କେବଳ 12 ବର୍ଷର ଶିଶୁ ନଥିଲେ, ସେ ଥିଲେ ଜଣେ ସାଧାରଣ ଶିଳ୍ପୀ। ସେ ମନ୍ଦିରର ଶୀର୍ଷକୁ ଚଢ଼ିଗଲା ଏବଂ ନିଜର ବୁଦ୍ଧି ବଳରେ ସେ କାମକୁ ସମ୍ପୂର୍ଣ୍ଣ କଲା, ଯାହା 1200 ଅଭିଜ୍ଞ କାରିଗର କରିପାରିନଥିଲେ। ମନ୍ଦିର ତ ସମ୍ପୂର୍ଣ୍ଣ ହେଲା, କିନ୍ତୁ କାହାଣୀ ଏଇଠି ଶେଷ ହେଲା ନାହିଁ। କାରିଗରମାନଙ୍କ ମଧ୍ୟରେ ଏକ ଭୟ ଖେଳିଗଲା। ଯଦି ରାଜା ଜାଣିବେ ଯେ 1200 କାରିଗର ଯାହା କରିପାରିଲେ ନାହିଁ, ତାହା ଏକ ଛୋଟ ପିଲା କରିଦେଲା, ତେବେ ରାଜା ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦେବେ। ପିତା ଏବଂ 1200 କାରିଗରଙ୍କ ସମ୍ମାନ ରକ୍ଷା କରିବା ପାଇଁ 12 ବର୍ଷର ବାଳକ ଏକ ଭୟଙ୍କର ନିଷ୍ପତ୍ତି ନେଲା। ସେ ଶୀତୁଆ ରାତିରେ ମନ୍ଦିରର ଚୂଳରୁ ସେ ସମୁଦ୍ରକୁ ଡେଗି ପଡ଼ିଲା। ନିଜର ଜୀବନ ଦେଇ ବଞ୍ଚେଇ ଦେଲା ସେ 1200 କାରିଗରଙ୍କ ଜୀବନ। ଆଜି ବି କୁହାଯାଏ, କୋଣାର୍କ ପଥରରୁ ସେ ବଳିଦାନର ସ୍ୱର ଶୁଭାଯାଏ। କିନ୍ତୁ କିଛି ଲୋକ ବିଶ୍ୱାସ କରନ୍ତି କି ଏହି ଘଟଣା ପରେ ମନ୍ଦିର ଅଶୁଦ୍ଧ ହୋଇଗଲା ଏବଂ ସେଥିପାଇଁ ସେଠାରେ କେବେ ପୂଜା ହୋଇପାରିଲା ନାହିଁ। କ'ଣ ଏହା ଏକ କାହାଣୀ ନା ଏହା ପଛରେ କିଛି ଏକ ବଡ଼ ରହସ୍ୟ ଲୁଚି ରହିଛି? କାହିଁକି ଆଜି ବି ସେହି ମନ୍ଦିର ଭିତରକୁ ଯିବା ମନା? ଆଗାମୀ ଏପିସୋଡରେ ଆମେ ଜାଣିବା କୋଣାର୍କର ସେହି ରହସ୍ୟ ବାଲି ବନ୍ଦ କୋଠରୀର ସତ୍ୟତା। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ।